ଟନ୍ସିଲାଇଟିସ୍ କ'ଣ, ଟନ୍ସିଲାଇଟିସ୍ର ପ୍ରକାର ଓ ଏହାର କାରଣ କ'ଣ, କ'ଣ ସବୁ ରହିଛି ଏହାର ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି, ଟନ୍ସିଲାଇଟିସ୍ ହେଲେ କ'ଣ ଜଟିଳତା ଦେଖାଦିଏ, ଅପରେସନ୍ର ଆବଶ୍ୟକତା କେତେବେଳେ ପଡ଼ିଥାଏ, ଟନ୍ସିଲାଇଟିସ୍କୁ ରୋକିବା କିପରି, ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନ୍‌ରେ ଟନ୍ସିଲାଇଟିସ୍ର ଚିକିତ୍ସା। ପରାମର୍ଶ ଦେବେ ବିଶିଷ୍ଟ କର୍ଣ୍ଣ ନାସା ଗଳାରୋଗ ବିଶେଷଜ୍ଞ ଡାକ୍ତର ସମରେନ୍ଦ୍ର ବେହେରା। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ରବିବାର ଅପରାହ୍ନ 3:30।